ଚିହ୍ନିନି ତମକୁ ମୁଁ ନାଚିବି ତମେ କୁଆଡେ ଯାଉଛ କଣ ପାଇଁ ମାମୁଁ ମାମୁଁର ବାହାଘର ଅଛି କାର ମାମୁଁଙ୍କ ବାହାଘର ଆଉ କି ଡ୍ୟାନ୍ସ କଣ ଲେଖା ହେଇଛି ତୁ ଦେଖିଆ କଣ ବାଲେଖି ଛାନ୍ତି ଯା ହଉ ପିଲାମାନେ ଏତେ ଆଡଭାନ୍ସ ଅଛନ୍ତି ଆଉ ତୁ କଣ ନାଚିବୁ ଓଡ଼ିଶୀ ଓଡ଼ିଶୀ ମାନେ କଣ କୋଉ ଗୀତ ଭାଗ ସିଏ କଣ ପ୍ରମ୍ପ୍ଟିଂ କରୁଛନ୍ତି ସିଏ ନାଚିକି ତମ ସାଙ୍ଗରେ ତମ ଗୁରୁ ତମକୁ ଶିଖେଇ ନାହାନ୍ତି କି କହିପାରିଲ ସିଏ ପ୍ରମ୍ପ୍ଟିଂ କରୁଛନ୍ତି ସିଏ ନାଚିବ ତମେ ନାଚିବ କି ତମେ ଅଲଗା ଗୀତ ନାଚିବ ତମେ କୋଉ ଗୀତ ନାଚିବ ତାଙ୍କ ନାଚ କହିଲେ ତମ ନାଚ ତମେ କହିପାରୁନ ତମକୁ ଶିଖା ହେଇନି ବୋଧେ ମତେ ଲାଗୁଛି କିଏ ସେ ଶିଖେଇଛି ସେ ତାକୁ ଡାକିଲ ଧରି ଆଣିଲ ଯିଏ ଭିଡିଓ କରୁଛନ୍ତି ତାଙ୍କେ କାହିଁ ତମକୁ ଶିଖା ହେଇନି ବୋଧେ ମତେ ଲାଗୁଛି ଆଉ କହିପାରିଲ ଯଦି ଶିଖା ହେଇଛି କାହିଁକି କହିଲନି କେତେ ତାଳ କଣ ପାଇଁ କହିଲନି ମନେ ନାହିଁ କି ମନେ ରଖିଲନି କାଲି ସକାଳେ ଯଦି କିଏ ପଚାରିଦେଲା ସେଇଠି ମୋ ପୋଲ୍ ଖୋଲିଯିବ ଜାଣିଛ ଟି ବୁଝିଲା ନା